ଜଳରେ ଘସିଲେ ବାହାରି ପଡୁଛି, ହାତ ବୁଲାଇଦେଲେ ଉଠି ଯାଉଛି, କେଉଁଠି ଉଠିଗଲାଣି ତ କେଉଁଠି ଜମାରୁ ନାହିଁ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉପାନ୍ତରେ ଥିବା ଦୁର୍ଜନ ତୈଳାରୁ ସାଗଚୁରି ଗାଁକୁ ଯାଇଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ରାସ୍ତା। ଏ ରାସ୍ତା ଅତି ନିମ୍ନମାନର କାମ ହୋଇଥିବା ବେଳେ ମରାମତି ନାଁରେ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏ ଅଞ୍ଚଳ ଉପାନ୍ତରେ ଥିବାରୁ କାହାରି ଦୃଷ୍ଟି ପଡ଼ୁନି, ଫଳରେ ଠିକାଦାର ମନମୁଖୀ ଭାବେ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଏମିତିକି ବିଭାଗୀୟ ଯନ୍ତ୍ରୀ ମଧ୍ୟ କାର୍ଯ୍ୟର ତଦାରଖ କରୁନଥିବା ଅଭିଯୋଗ ହୋଇଛି। ଏ ରାସ୍ତା ତ ଆଜ୍ଞା ଏଇଟା ତ ଅତି ନିମ୍ନମାନର କାମ ହୋଇଛେ, ଆଉ ଏଇଟା ବର୍ଷା ଦିନେ ସେମାନେ କାମ ଆରମ୍ଭ କରିଛନ୍, ଆର୍ ଆମେ ଗାଁ ଲୋକେ ଆସିକରି ବି ମନା କଲୁ, ଫିର୍ ବି ନାଇଁ ଶୁଣିଲେ, ଆଉ ଆଉ ଆମର ତାଙ୍କର ଇଚ୍ଛାରେ ସେମାନେ କାମ କରିଛନ୍। ଆଉ ହାତେ ବି ହାତେ ତ ହାତେ କାଣା ଆଜ୍ଞା, ସାଇକେଲ ଗଲେ ବି ସେ ପିଜୁଡ଼ା ଉଠିଯାଉଛେ, ଆର୍ ଆର୍ ତ ଯାହାକେ କହିଲେ ବି ଶୁଣବାର ନାହିଁ, ଆର୍ ଆର୍ ଏନ୍ତା ଅସୁବିଧାରେ ଆମେ ଚଲୁଛୁ ଆଜ୍ଞା। ଆମର ତ ବୁଢ଼ୀ ଅଞ୍ଚଳ ଦେଖୁନ୍। ଦୁର୍ଜନ ତୈଲାରୁ ସାଗଚୁରିକୁ 5 କିଲୋମିଟର ବିଶିଷ୍ଟ ଏହି ରାସ୍ତା 2019-20ରେ ନିର୍ମାଣ ହୋଇଥିବା ବେଳେ ରକ୍ଷଣାବେକ୍ଷଣ ପାଇଁ ସମୟ ମଧ୍ୟ ଅଛି। ହେଲେ ରାସ୍ତାର ଅବସ୍ଥା ଏମିତି ହୋଇଛି ଯେ ମରାମତି ପରେ ବି ଯିବା ଆସିବାରେ ସମସ୍ୟା ସୃଷ୍ଟି ହେଉଛି। ଅତି ନିମ୍ନମାନର କାମ ହୋଇଥିବାରୁ କେଉଁଠି ଧୂଳି ଉଡ଼ିଗଲାଣି ତ କେଉଁଠି ମାଟି ଦେଇ ପେଚ ମରା ହୋଇଛି। ସମ୍ପୃକ୍ତ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁ ଚନ୍ଦ୍ରିକାର ଏହା ଏକ ନଗ୍ନ ନମୁନା ବୋଲି ଅଭିଯୋଗ ହେଉଛି। ଅନ୍ୟପଟେ ଯଦି ଏମିତି କିଛି ହୋଇଥାଏ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି କହିଛନ୍ତି ଗ୍ରାମ୍ୟ ନିର୍ମାଣ ବିଭାଜନ ବିଭାଗର ସହକାରୀ ଯନ୍ତ୍ରୀ। ଆଜ୍ଞା ବହୁତ କେଚଡ଼ା ହେଇଛି ଆଜ୍ଞା, ବହୁତ ଇଟା ରିପ୍ୟାରିଂ କଲେ ବି ଆଜ୍ଞା ସେଟା କେନ କରିଛନ୍ କେନ ନାହିଁ, ସେଥିର୍ଲାଗି ବହୁତ ଆମର ଅସୁବିଧା ହେଉଛି ଆଜ୍ଞା। ରାସ୍ତା ପର୍ଯ୍ୟନ୍ତ ବିଲକୁଲ ନାହିଁ, ଗୋଟେ ଜାଗା କଂକ୍ରିଟ୍ କାମ କରିଛନ୍ତି ବି ଆଜ୍ଞା, ସେନା ପୋକ ଖାଲି ପଡ଼ି ରହିଛି ଗାଁ ଭିତରେ ବି, ଠିକ୍ ସେ ନାହିଁ ଆଜ୍ଞା, ସେଟା ମରାମତି ଠିକ୍ ନାହିଁ, ସେଟା ସବୁ ଖାଲି ଯେନ୍ତା ଟିକେ ଟିକେ ଚଣ୍ଟେଇ ଦେଇଛନ୍ତି ଆଜ୍ଞା, କିଛି ନାହିଁ କରି କାମ ସବୁ ସେତିକିରେ ନେଇଯାଇଛନ୍ତି, ସେମାନେ ହାତ ଉଫୁଡ଼ି ଯାଉଛି ଆଜ୍ଞା। ସେ ପିଚୁ ତାର 5 ବର୍ଷ ତାର ମେଣ୍ଟେନାନ୍ସ ଅଛି, ସେଇ ମେଣ୍ଟେନାନ୍ସ ନାହିଁ, ମେଣ୍ଟେନାନ୍ସ ତ ଯେନ୍ତା କରିଛି ମାନେ ଯୋଉ ପେଜ ପଠଲ ସେ ମାରିବ ତାର ମେଣ୍ଟେନାନ୍ସ ଭିତରେ, ତାପରେ ଆମେ ଗୋଟେ କୋଟ ପକେଇବୁ ସାର, ତାପରେ ଅଲଗା ପଇସା 5 ବର୍ଷ ଯାକ ସେ ରାସ୍ତାକୁ ତାର ଫାଟ ଫୁଟ ରିପେୟାର କରି ବଞ୍ଚେଇକି ରଖିବ, ଯଦି ଏବେ କଲା ସାର ଫେର ତାକୁ ଫେର ଜଗେଇବୁ, ସେ ବର୍ତ୍ତମାନ ମୁଁ ରିପୋର୍ଟ କରିବି ଏଇ ତୁମକୁ ସାର। ନାଇଁ ନାଇଁ ଆଣିଲେ ମାନେ ତାକୁ ବି ନେଇକିରି ଯିବା ଯେ ରୋଡକୁ ଡାକିକି କଣ କରୁଛି। ଲୋକଙ୍କ ଯାତାୟତ ପାଇଁ ସରକାରୀ ରାଜକୋଷରୁ ଖର୍ଚ୍ଚ ହେଉଥିବା ଟଙ୍କାରେ ମାଲେମାଲ ହେଉଛନ୍ତି ଠିକାଦାର ଓ ଯନ୍ତ୍ରୀ, ନିମ୍ନମାନର କାମ ପାଇଁ ହଇରାଣ ହେଉଛନ୍ତି ସାଧାରଣ ଲୋକେ। ତେବେ ଏହାର ନିର୍ମାଣ କାର୍ଯ୍ୟର ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ଭିଡିଓ ଜର୍ନାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।